ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜନ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ନୂଆ କାହାଣୀ କହିବି। କାହାଣୀଟି ହେଉଛି ତୁମର ବଡ଼ ଶତ୍ରୁ। ଥରେ ଜଣେ ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କୁ ପଚାରିଲେ, ଆଚ୍ଛା ପିଲାଏ, ତୁମେ କହିପାରିବ କି ତୁମର ସବୁଠାରୁ ବଡ଼ ଶତ୍ରୁ କିଏ? ପିଲାଏ ଭାବିଚିନ୍ତି ଅନେକ ଉତ୍ତର ଦେଲେ। ଅଧ୍ୟାପକ କହିଲେ, ଠିକ୍ ଅଛି, ତେବେ ଏହି ମର୍ମରେ ମୋ ଠାରୁ ଗପଟିଏ ଶୁଣ, ସବୁ ଜାଣିପାରିବ। ଜଣେ ସନ୍ନ୍ୟାସୀଙ୍କ ପାଖରେ ରାଜାଙ୍କ ପୁତ୍ରମାନେ ଶିକ୍ଷାଲାଭ କରୁଥିଲେ। ସେମାନଙ୍କ ଭିତରୁ ବଡ଼ଟି ଥିଲା ମହାପେଟୁ, ଦ୍ୱିତୀୟ ଜଣକ ଥିଲା ପ୍ରବଳ କୁହାଳିଆ, ତୃତୀୟଟି ଥିଲା ଶାନ୍ତ। ତିନିହେଁ ଶିକ୍ଷାଲାଭ କଲେ, ହେଲେ ବଡ଼ ଦୁଇ ଜଣଙ୍କ ଯୋଗୁଁ ଆଶ୍ରମ ଉଠିଲା ପଡ଼ିଲା। ବଡ଼ ଜଣକ କେବଳ ଖାଇବା ସକାଶେ ହାଇ ପାଇଁ ହେଲା। ସେମିତି ଦ୍ୱିତୀୟ ପୁଅଟି ସବୁବେଳେ ବାହାସ୍ଫୋଟ ମାରିବାରେ ବ୍ୟସ୍ତ ରହିଲା, କିନ୍ତୁ ସବା ସାନଟି ବିଦ୍ୟା ଅର୍ଜନ କରିବାରେ ବ୍ରତୀ ରହିଲା। ସମସ୍ତଙ୍କର ପଢ଼ା ସରିଲା। ସନ୍ନ୍ୟାସୀ ରାଜବାଟୀକୁ ଗଲେ ଏବଂ ରାଜାଙ୍କୁ ଜଣାଇଲେ ଯେ ସମସ୍ତଙ୍କର ଶିକ୍ଷା ସମାପ୍ତ ହୋଇଯାଇଛି, ଆପଣ ଏବେ ଆପଣଙ୍କ ପିଲାମାନଙ୍କୁ ନେଇଯାଆନ୍ତୁ। ରାଜା ସନ୍ନ୍ୟାସୀଙ୍କୁ ପିଲାମାନଙ୍କ ବ୍ୟୁତ୍ପତ୍ତି ବାବଦରେ ପଚାରିଲେ। ସନ୍ନ୍ୟାସୀ ଉତ୍ତର ଦେଲେ, ଆପଣଙ୍କ ବଡ଼ ଦୁଇ ପୁଅ ସବୁଠାରୁ ବଡ଼ ଶତ୍ରୁ କବଳରେ ପଡ଼ିଛନ୍ତି, ସାନଟି ଶତ୍ରୁକୁ ଜୟ କରିସାରିଛି। ମହାରାଜ, ସତ କଥାଟି ହେଲା, ଯଦି ସେହି ଶତ୍ରୁକୁ କାବୁ କରା ନଯାଏ ତେବେ ତା ଆପଣଙ୍କ ପୁତ୍ରଦ୍ୱୟଙ୍କ ବିନାଶର କାରଣ ହେବ। ରାଜା କହିଲେ, ଏମିତି କିଏ ସେ ଶତ୍ରୁ ଯାହାକୁ ସାନ ପୁଅଟି କାବୁ କରିପାରିଲା, ଅଥଚ ବଡ଼ ଯୋଡ଼ିକୁ ପାରିଲେ ନାହିଁ? ଯଦି ମୋ ପିଲାଏ ପାରିଲେ ନାହିଁ, ତେବେ ମୋତେ କୁହନ୍ତୁ, ମୁଁ ସେ ଶତ୍ରୁଦ୍ୱୟଙ୍କୁ ନିପାତ କରିବି। ସନ୍ନ୍ୟାସୀ କହିଲେ, କିନ୍ତୁ ମହାରାଜ, ଶତ୍ରୁଟି କୋମଳ ସିନା ଭାରି ଚତୁର। ସବୁଠାରୁ ବଡ଼ କଥା ହେଲା ସେ ଅମର। ଆପଣ ଥିଲା ଯାଏଁ ସେ ଏ ସଂସାରରେ ରହିବ, ଆପଣ କେବଳ ତାକୁ କାବୁ କରିପାରିବେ। ରାଜା ବିସ୍ମିତ ହୋଇ ପଚାରିଲେ, ଶତ୍ରୁଟି କିଏ? ସନ୍ନ୍ୟାସୀ କହିଲେ, ସେ ଶତ୍ରୁ ହେଲା ଜିଭ। ଜିଭଟି ମଲା ଯାଏଁ ଆପଣଙ୍କ ପାଖରେ ରହିବ। ସେ ଆପଣଙ୍କ ଭିତରେ ଖାଦ୍ୟ ପାଇଁ ଲୋଭ ଦେବ, ଦ୍ୱିତୀୟରେ ଆପଣଙ୍କ କଥାବାର୍ତ୍ତାକୁ ବେଲଗାମ କରିବ। ଦୁଇଟି ଯାକ ଆପଣଙ୍କ ସକାଶେ ବିପଦର କାରଣ। ଏହାର ନିୟନ୍ତ୍ରଣ କରିବା ଦରକାର। ଭଗବାନ ଜୀବକୁ ଏଥିପାଇଁ ଦେଇଛନ୍ତି ଯେ ତାକୁ ସଂଯତ କରିବାର ଚେଷ୍ଟାରେ ଆମେ ସମସ୍ତେ ନିଜ ଜୀବନକୁ ଶୃଙ୍ଖଳିତ କରିବା। ଏଥର ପିଲାଏ ବୁଝିପାରିଲେ ସେମାନଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ। ଆଜିର ଅନୁଚିନ୍ତା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏମିତି କାମ କରନ୍ତୁ ଯେମିତି ଆଜି ହେଉଛି ଆପଣଙ୍କ ଜୀବନର ଶେଷ ଦିନ। ଏମିତି ସ୍ପୃହାରେ ଜ୍ଞାନ ହାସଲ କରନ୍ତୁ ଯେମିତି ତା'ର ଶେଷ କେବେ ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସେୟାର ଏବଂ ଲାଇକ୍ ମଧ୍ୟ କରିବେ। ଏମିତି ନୂଆ ନୂଆ କାହାଣୀ ନେଇ ଆପଣଙ୍କ ସାମ୍ନାରେ ମୁଁ ପ୍ରତିଦିନ ଉପସ୍ଥିତ ହେବି। କାହାଣୀଟି ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।